এবং বর্তমান যে রয়েছে যে লঘুচাপ ক্ষেত্র লাগতকাল তা আজ আহরি ঘনীভূত হয়েছে এবং সুদৃশ লঘুচাপ বা ওয়েলমার্ক লো প্রেসর এরিয়াতে বর্তমানে পরিণত হয়েছে এবং এর যে রয়েছে বর্তমান এ যেটা কি রয়েছে পূর্ব যে আমার দক্ষিণ পূর্ব বঙ্গোপসাগর যে পার্শ্ববর্তী আন্ডামান সাগর। এর যে মানে আখপাখ যে গতকাল যেটা কি আন্ডা মান স দক্ষিণ আন্ডা মান সবস্থিত অধিক মাত্রার লা তা ধীরে ধীরে উত্তর পশ্চিম দিগে গতি করছে এবং এর বর্তমান যে প্রভাব বিশেষ করে দক্ষিণ পূর্ব বঙ্গোপসাগর অঞ্চলের বর্তমান অধিক মাত্রার সক্রিয় রয়েছে এবং এ গতকাল ক্রমাগতভাবে উত্তর পশ্চিম দিগরে গতি করছে এবং ধীরে ধীরে উত্তর পশ্চিম দিগে গতি এ বজায় রাখব দশ তারিখ যায়। ଏହି ଯେଉଁ ଦିଗ ରହୁଛି ତାହା ବଜାୟରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଆଗାମୀ ବାର ଘଣ୍ଟା ମଧ୍ୟରେ ଯେଉଁଟା ସକାଳ ସାଢ଼େ ପାଞ୍ଚଟା ଆମର ଅପଡେଟ୍ ଥିଲା ଯେଉଁଟାକି ୱେଲ୍ମାର୍କ ଲୋପ୍ରେସର ଏରିଆ ପରିଣତ ହୋଇଛି ତା'ପରେ ବାର ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହୋଇ ଡିପ୍ରେସନ ବା ଅବପାତରେ ପରିଣତ ହେବ ଯେଉଁଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସେହି ସମୟରେ ଡିପ୍ରେସନରେ ପରିଣତ ହେବ ପରବର୍ତ୍ତୀ ସମୟରେ ଏହା ଉତ୍ତର ପଣ୍ଟିମ ଦିଗରେ ଗତି କରିବ ଆସନ୍ତାକାଲି ଆଠ ତାରିଖ ସନ୍ଧ୍ୟା ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ ପରବର୍ତ୍ତୀ ସମୟରେ ଆହୁରି ଉତ୍ତର ପଣ୍ଟିମ ଦିଗରେ ଗତି କରିବ ଏହା ପଣ୍ଢିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆମର ଅଛି ଉତ୍ତର ପଣ୍ଟିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ ଯେଉଁଟାକି ଆମର ସମୁଦ୍ର ମଧ୍ୟରେ ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଆମର ପବନର ବେଗ ନଅ ତାରିଖଠାରୁ ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପଞ୍ଚଷଠିରୁ ପଞ୍ଚସ୍ତରୀ ସର୍ବାଧିକ ପଞ୍ଚାଅଶୀ କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି ପରବର୍ତ୍ତୀ ସମୟରେ ଏଇ ଯେଉଁ ପବନର ବେଗ ଆହୁରି ବୃଦ୍ଧି ପାଇବ ଦଶ ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ପଣ୍ଟିମ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ଉତ୍ତର ଆନ୍ଧ୍ର ଓଡ଼ିଶା ଯେଉଁଟାକି ସମୁଦ୍ର ମଧ୍ୟରେ ପବନର ବେଗ ସତୁରିରୁ ଅଶୀ ସର୍ବାଧିକ ନବେ କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି এবং তেম এই সময় সমুদ্র অত্যধিক অশান্ত রহব যে নারিখে আমার ন এবং দশে কেন্দ্রীয় বঙ্গোপসাগর দশ তারিখে উত্তর পশ্চিম বঙ্গোপসাগর পার্শ্ববর্তী যে রাশা এবং উত্তর আন্ধ্র উপকূল এই অঞ্চল সমুদ্র অশান্ত রহব তেণু মৎস্যজীবী তারিখ রু দশ তারিখ এই যে বঙ্গোপসাগর এবং ওড়া উত্তর আন্ধ্র এবং পশ্চিম কেন্দ্রীয় বঙ্গোপসাগর অঞ্চল যা সম্পূর্ণভাবে বারণ করা ଦେଖନ୍ତୁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି ଆମର ପୂର୍ବରୁ ଗତକାଲି ମଧ୍ୟ ସୂଚନା ଦିଆଯାଇଥିଲା ଦଶ ତାରିଖ ଗତକାଲିର ଯୋଉ ଆକଳନ ଥିଲା ତାର ପାଞ୍ଚ ଦିନିଆ ପରିସରଭୁକ୍ତ ଆକଳନ ଯୋଉ ଥିଲା ଦଶ ତାରିଖ ବେଳକୁ ଆମର ଯୋଉ ଉପକୂଳ ଓଡ଼ିଶା ରହୁଛି ଉପକୂଳ ଓଡ଼ିଶା ଅଞ୍ଚଳରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ କିନ୍ତୁ ଆମର ଚାରି ଜିଲ୍ଲାରେ ଯୋଉଟା କି ହେଉଛି ଗଞ୍ଜାମ ଜଗତସିଂହପୁର ପୁରୀ ଏବଂ ଖୋର୍ଦ୍ଧା ଏହି ଯେଉଁ ଚାରି ଜିଲ୍ଲା ରହୁଛି ସେ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଆମର ପ୍ରବଳ ବର୍ଷା ଅର୍ଥାତ୍ ଷାଠିଏ ମିଲିମିଟରରୁ ଆମର ବର୍ଷା ଅଧିକ ମାତ୍ରାରେ ବାତ୍ୟା ପାଇଁ ତାରିଖରେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଅବପାତ ରୂପାନ୍ତରିତ ହବ ତାପରେ ଆପଣଙ୍କର ଧୀରେ ଧୀରେ ଆମର ଯୋଉ ଇନପୁଟ ଅଧିକ ମିଳିବ ଯେତେବେଳେ ପର୍ଯ୍ୟବେକ୍ଷଣ ଆମର ତୀବ୍ରତା ବୃଦ୍ଧି ପାଇବ ତାପରେ ଆମର ଚିତ୍ର ସ୍ପଷ୍ଟ ହୋଇଯିବ କେଉଁ ଉପକୂଳ ମୁହାଁ ଏହା ହେବ ସମୁଦ୍ର ଭିତରେ ଯୋଉଟା ଆଜି ମଧ୍ୟ ସେଇ ସୂଚନା ରହିଛି ଆମର ବର୍ତ୍ତମାନ ସୁଦ୍ଧା ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି ସନ୍ଧ୍ୟା ସମୟରେ ଅନୁମାନ କରାଯାଉଛି ଅବପାତର ଅବପାତ ରୂପ ନେବା ପରେ ହିଁ ଜଣାପଡେ দেখুন বর্তমান অবপাত্র পরিণত হয়ে না তার নির্দিষ্ট যেন রাতে তাকে নির্ণয় সাধ্যে স্পিড রে গতি করছে কেউ অঞ্চল রয়েছে ওভরঅল আমার যদি দেখি পূর্ব এবং পার্শ্ববর্তী যদি দক্ষিণ আন্ডা মান সতর্ক প্রভাব আমার যা কুহি বর্ষার প্রভাব তার সম্পূর্ণ ভাবে যেত নিৰ্ণয়েৰে জনা পাৰ প্ৰভাৱ কেপৰিবল কৌশল আকৌ জাৰি কৰা কেৱল কোৱা যায় কি বা আঠ তাৰিখা দশ তাৰিখ বেলেগ পশ্চিম কেন্দ্ৰীয় বংগসাগৰ উত্তৰ আন্ধা পাৰ্শ্বী আপোনাৰ উত্তৰ পশ্চিম বগোপৰ অঞ্চল বৰ্তমান যল দিয়া পাখা পাখিশা যোষ্ট লাইন ৰূপ তিনিশ কিলোমিটাৰ দূৰৰ ৰবৰী তাৰ গতিপথৰ আকৌ আপোনাৰ গত কালি যদি দেখিব আপোনালোক ক্লাউড মাছ ঠিক আছিল যি মেঘ খণ্ডগুড় ତା'ର ଯେଉଁ ମାନେ ଆମ ଅର୍ଗାନାଇଜେସନ୍ ତାର ଯେଉଁ ଏକତ୍ରୀକରଣ ପ୍ରକ୍ରିୟା ଗତକାଲି ତୁଳନାରେ ଅଧିକ ମାତ୍ରାରେ ସକ୍ରିୟ ରହୁଛି ଯେଉଁଟାକି ଆପଣଙ୍କ ପାଖରେ ମଧ୍ୟ ସେଟେଲାଇଟ୍ ଏମେଜ୍ ଆମେ ଯେଉଁଟା ଇଏ କରିଛୁ ଟ୍ୱିଟ୍ କରିଛୁ ତା' ମଧ୍ୟରେ ଆମର ଜଣାପଡ଼ୁଛି କି ଆମର ଅର୍ଗାନାଇଜେସନ୍ ଅଧିକ ରହୁଛି ଏବଂ ଘୂର୍ଣ୍ଣାୟନ ପ୍ରବନ ମଧ୍ୟ ଅଧିକ ବେକର ରହୁ ତେଣୁ ଏଇଟା ଯେଉଁ ବାତ୍ୟାକୁ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଲଘୁଚାପ ସଦୃଶ ଲଘୁଚାପ ତାହାକୁ ଅଧିକ ଘନୀଭୂତ କରିବାର ସମ୍ଭବ ରହୁଛି ସକ୍ରିୟତାର ଅଧିକ ରହୁଛି ଏବଂ ତାର ପ୍ରଭାବରେ ହିଁ ଆମର ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖନ୍ତୁ ଆମର ତରଫରୁ କେବଳ ଚାରିଟା ଜିଲ୍ଲାକୁ କିନ୍ତୁ ବିଶେଷ ଆଉ କେଉଁ ଜିଲ୍ଲାକୁ କିଛି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ ମୁଖ୍ୟତଃ ବର୍ଷା ପାଇଁ ଚାରି ଜିଲ୍ଲାକୁ ହିଁ ଜାରି କରାଯାଇ